ନା ଏମିତିକା ଜାଗାରେ ପକେଇଛି, ଆଉ ମୁଁ ଆଜି ଯେମିତି କଷ୍ଟ ପାଉଛି ନା, ଠିକ୍ ସେ ବ୍ୟକ୍ତି ଏମିତି ହିଁ କଷ୍ଟ ପାଇବ। ବାସ୍, କରିଥିବା କର୍ମର ଫଳ ଆମକୁ ଏଇଠି ହିଁ ଭୋଗିବାକୁ ପଡ଼େ। ହୁଏତ ଏ ଜନ୍ମ ନହେଲେ ଆର ଜନ୍ମ, ଲୋକ କୁହନ୍ତି ଆର ଜନ୍ମ କିଏ ବା ଦେଖିଛି। ତା ମାନେ ନୁହଁ କି ଆମେ ଏଇ ଜନ୍ମରେ ଜାଣି ଜାଣି ସବୁ ପାପ କରିବା ଆଉ ସେଇ ପାପର ଫଳ ନା ଆମେ ଆର ଜନ୍ମ ପାଇଁ ଥୋଇକି ଯିବା, ଏଇଟା ବି ନୁହଁ ନା। ତାହେଲେ ଜାଣି ଶୁଣି ଆମେ ଏମିତି ପାପ କରିବା କାହିଁ? ଆଉ ଜାଣି ଜାଣି ନା ଆମେ ଏତେ ଦଣ୍ଡ ଭୋଗିବା କାହିଁ? କ'ଣ ସାଙ୍ଗମାନେ, ଠିକ୍ କହିଲେ ନା? ଜୀବନରେ ଯେଉଁ ବି କର୍ମ କରୁଛ ନା, ଟିକେ ଭାବି ଚିନ୍ତିକି କର। କାହିଁକି ନା ଜୀବନରେ ଯଦି କରିଥିବା ସବୁ ପାପର ପ୍ରାୟଶ୍ଚିତ ଗଙ୍ଗାରେ ବୁଡ଼ ପକାଇ ଦେଲେ ହେଇଥାନ୍ତା ନା, ତାହେଲେ ମଣିଷମାନେ ଆଉ ମଣିଷ ମାନି ନଥାନ୍ତେ। ତ କର୍ମର ଫଳ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ମଣିଷକୁ ନା କର୍ମର ଫଳ ଭୋଗିକି ଯିବାକୁ ପଡ଼ିବ, ଏଇଟା ନା କେବେ ବି ଭୁଲିବେନି। କାହିଁକି ନା ଜୀବନରେ ଏଇଟା ହିଁ ସତ, ଜୀବନରେ କର୍ମର ଫଳ ନିଶ୍ଚିନ୍ତ ଭୋଗିବାକୁ ପଡ଼ିଥାଏ।